ଆୟାର ବାପା କହୁଛି ଆୟାନକୁ କି ମୁଁ ଏଠିରେ ଆଉ କାହାକୁ ରଖିବିନି, ମୋତେ ସିଟ୍ ଦରକାର ନାହିଁ, ତାକୁ ଏ ଘରୁ ବାହାର କରିଦେ। ତ ଆୟାନ କହୁଛି ବାପା, ମୁଁ ଯେମିତି ଆପଣଙ୍କ ପୁଅ, ସେମାନେ ମୋ ସାନ ଭାଇମାନେ, ତାଙ୍କୁ କେମିତି ବାହାର କରିବି? ଆଉ ତାଙ୍କୁ ବୁଝେଇକି ତାଙ୍କ ରୁମ୍କୁ ପଠାଇ ଦେଇଛି। ଆୟାନର ମାଆ ଆସିକି ସେ ସମୟରେ କହୁଛି ଆୟାନକୁ କି ତୋର ମାଆ ବହୁତ ଭାଗ୍ୟ ବତେଇଛି, ତୋତେ ଜନ୍ମ ଦେଇଛି। ଏମିତି କହିକି ତାକୁ କହିଛି ତୁ ଯାହାକୁ ପାଇବାର ଯୋଗ୍ୟ ତାକୁ ତୁ ପାଇଛୁ। ତା କହି ହସି ଦେଇଛୁ। ଆୟାନ ତା ରୁମ୍କୁ ପଳାଇଛି। ମିତା ମହାନ୍ତିକୁ କହୁଛି ତା'ର ସାଙ୍ଗ କି ଇଏ କେମିତି ସେ ତା'ର ଭଉଣୀ ହେଇପାରିବ? ଇଏ ତ ସେଦିନ ଓ ତାପରେ ଆସିଛି ସିଟ୍ର ଭାଉଜ ସିଟ୍ର ରୁମ୍କୁ ସିଟ୍କୁ ଆହୁରି ଭଡ଼କେଇବା ପାଇଁ ଉସେଇବା ପାଇଁ ଚେଷ୍ଟା କରୁଛି। ସିଟ୍କୁ କହୁଛି ଦିଆକୁ ତ ତୋଠୁ ଆୟାନ ଭାଇ ଛଡ଼େନି, ଗଲେ ବି କ'ଣ କରିବ? ତାପରେ ସେ ରାଗରେ ଦିଆ ପାଇଁ ଆଣିଥିବା ଦାମୀ ନେକଲେସ୍ଟାକୁ ବିକି ଦେଇଛି ଓ ସିଟ୍ର ଭାଉଜ ସେଇଟା ଲୋଭରେ ନେଇକି ତା ଅଣ୍ଟାରେ ଲୁକେଇ ଦେଇଛି ଓ କହୁଛି ମୁଁ ତାଙ୍କୁ ଫୋପାଡ଼ି ଦେଇଛି ଆଉ ତୁମକୁ ସେଇଟା ଦିଶିବନି। ଆଉ କହୁଛି ଦିଆକୁ ତୁମେ ଯଦି ଚାହୁଁଛ ତୁମକୁ ଜବରଦସ୍ତି ଛଡ଼େଇ ଆଣିବାକୁ ପଡ଼ିବ, ତୁମ ଅଧିକାର ଏମିତିରେ ମିଳିବନି ଦିଆ ତୁମକୁ। ଆଉ ଏବେ ଏଇଟା କହିକି ସେ ସିଟ୍କୁ ଆହୁରି ଭଡ଼କଉଛି।